ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଶିକ୍ଷକ ଭବନ ହଲ୍ରେ ଉନବିଂଶ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାୟାଧର ସାହୁ, ବିଓ ସୋର ମୁଖ୍ୟ ବକ୍ତା ଅରୁଣ କୁମାର ପାତ୍ର, ସମ୍ପାଦକ କଳା ବାଲେଶ୍ୱର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ସର୍ବଶ୍ରୀ ରାମଚନ୍ଦ୍ର ନାୟକ, କାଳନ୍ଦୀ ପଲାଇ, କମଳାକାନ୍ତ କର, ଦେବେନ୍ଦ୍ର କୁମାର ପ୍ରଧାନ, ନରହରି ପଣ୍ଡା, ଚକ୍ରଧର ପଲାଇ, ଲକ୍ଷ୍ମଣ ଚରଣ ରାଉତ, ନାରାୟଣ ପଣ୍ଡା ଉପଦେଷ୍ଟା ପ୍ରମୁଖ ଯୋଗଦାନ କରିଥିଲେ। ଶିକ୍ଷକ ସଂଘର ସଭାପତି ଲକ୍ଷ୍ମୀ ନାରାୟଣ ଜେନା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ରମାକାନ୍ତ ମହାନ୍ତି ବିବରଣୀ ପାଠ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ସରୋଜିନୀ ପତି। ପ୍ରହ୍ଲାଦ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 11 ଜଣ ଶିକ୍ଷକ ଓ ଶିକ୍ଷୟତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ଉତ୍ସବରେ ସର ବ୍ଲକ ଅଧୀନସ୍ଥ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ତଥା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟତ୍ରୀ ଯୋଗଦାନ କରିଥିଲେ। ସରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ରମାକାନ୍ତ ମହାନ୍ତି, ସମ୍ପାଦକ ସର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ। ଆଜି ଆମର ଉନବିଂଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ଆମେ 11 ଜଣ ବିଦାୟ ଶିକ୍ଷକ ଶିକ୍ଷୟତ୍ରୀଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ଦେଇଛୁ। ପ୍ରତିବର୍ଷ ଆମେ ଏହି ଉତ୍ସବଟିକୁ ପାଳନ କରିଆସୁଛୁ ମହାସମାରୋହ। ଏ ପବିତ୍ର ଗୁରୁଦିବସ ଲକ୍ଷ୍ମୀନାରାୟଣ ଜେନା ସଭାପତି ସୋର ପ୍ରାଥମିକ ଶିକ୍ଷକ ସଂଘ। 19 ବର୍ଷ ଧରି ଆମେ ଏହି ଉତ୍ସବ ପାଳନ କରିଆସୁଛୁ। ଏଇଥର 11 ଜଣ ଶିକ୍ଷକ ଶିକ୍ଷୟତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା କରାଯାଇଥିଲା। ଆମର ମୁଖ୍ୟ ଅତିଥି ଆଜି ବିଓ ମାୟାଧର ସାହୁ ଏବଂ ମୁଖ୍ୟ ବକ୍ତା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଅରୁଣ କୁମାର ପାତ୍ର ଯୋଗ ଦେଇଥିଲେ। ହରି ପ୍ଲାଜା ବର୍ନ ଟୁ ଏଣ୍ଟରଟେନ୍ ୟୁ। ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଡିଶ। ହରି ପ୍ଲାଜା, ଓଟି ରୋଡ଼, ବାଲେଶ୍ୱର। ଫୋନ୍ 9438755715।